Hello friends, welcome to my Sabi craft channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବେ ଗ୍ରାସକୁ ଜିନିଷ କରିବା ପୂର୍ବରୁ କିପରି ସଫା କରାହୁଏ, ଖେଜୁରୀ ପତ୍ରକୁ ଜିନିଷ କରିବା ପୂର୍ବରୁ କିପରି ସଫା କରାହୁଏ, ତାପରେ ୟୁଜ୍ କରାହୁଏ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ସବେ ଗ୍ରାସକୁ ଏପରି କାଟିକି ଶୁଖେଇ ସଫା କରି ରଖାଯାଇଥାଏ। ସବେ ଗ୍ରାସର ଏ ତଳର ଏଇ ଧଳା ଅଂଶକୁ କାଟି ଦିଆହୁଏ। ଏପରି ଉପରି ଭାଗର ମଧ୍ୟ ଯେତିକି ଅଗ ମରିଯାଇଥିବ, ତାକୁ କାଟି ଦିଆହୁଏ। ଜିନିଷ କଲାବେଳେ କେବଳ ଏ ମଝି ଅଂଶକୁ ୟୁଜ୍ କରାଯାଏ। ଖେଜୁରୀ ପତ୍ରକୁ ମଧ୍ୟ କାଟିକି ଖରାରେ ଶୁଖେଇକି ରଖା ହୋଇଥାଏ। ତ ଖେଜୁରୀ ଗଛର କେଉଁ ପତ୍ର ଗୁଡ଼ାକୁ ଶୁଖା ହୁଏ ନା, ଆମର ଖେଜୁରୀ ଗଛର ଯେଉଁ ଅଗରେ ଧଳା କଅଁଳିଆ ପତ୍ର ବାହାରିଥାଏ, ସେଇ ପତ୍ରକୁ କାଟିକରି ଖରାରେ ଶୁଖେଇକି ସାଉଁତି କରି ରଖା ହୋଇଥାଏ ଏପରି। ତ ୟୁଜ୍ କରିବା ପୂର୍ବରୁ ତାକୁ ଏପରି କାଟି ଦିଆ ହୁଏ। ଏପରି କାଟି ଦିଆ ହୁଏ। କାଟି ସାରିଲା ପରେ ଆକୁ ଏପରି ଚିରି ଦିଆ ହୁଏ। ତାପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମର ପାଣିରେ ଏପରି ଭିଜେଇ ଦିଆ ହୁଏ। ତାପରେ ସିଲେଇ କରାହୁଏ। କାହିଁକି ନା ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଥିପାଇଁ ଭିଜା ହୁଏ, ଯେହେତୁ ପତ୍ରଟା ଆମର ଶୁଖିକି ରହିଥାଏ, ତ ସେ ସିଲେଇ କଲା ବେଳକୁ ଆମର ଛିଡ଼ିଯାଏ। ଯେ 5ରୁ 10 ମିନିଟ୍ ପାଣିରେ ଭିଜେଇ ଦେଲେ ପତ୍ର ଆମର ନରମ ହେଇଯିବ ଆଉ ଷ୍ଟିଚ୍ ଭଲ ପଡ଼ିବ ଆଉ ସିଲେଇ ମଧ୍ୟ ଭଲ ହେବ। ପତ୍ର 5ରୁ 10 ମିନିଟ୍ ଭିଜି ସାରିଲା ପରେ ତାକୁ ଏପରି କଢ଼ା ହୁଏ ପାଣିରୁ। କାଢ଼ି ସାରିଲା ପରେ ଆମର ଯେଉଁ ଓସାର ପତ୍ର ଅଛି, ତାକୁ ପୁଣି ଏପରି ଚିରି ଦିଆ ହୁଏ। ଆଉ ସାଇଡ଼୍ର ଆମର ଯେଉଁ କଳା ଅଂଶ ଅଛି, ତାକୁ ଏପରି କାଢ଼ି ଦିଆ ହୁଏ। ଆଉ କେଉଁ ପତ୍ର ଆମର ସରୁ ଥିବ, ତାକୁ ଆମେ ଏପରି ହିଁ ୟୁଜ୍ କରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଧନ୍ୟବାଦ।